ଚାଲ ଗପ ଶୁଣିବା। ଏଇ ବଡ଼ ଗପ ବହିରୁ ମୁଁ ଆଜି ତୁମକୁ ଗୋଟିଏ ଗପ କହିବି। ଗପଟିର ନାଁ ହେଉଛି କାଉ କାହିଁକି କଳା। ଗପଟିର ନାଁ କ'ଣ? କାଉ କାହିଁକି କଳା। ଆସ ଗପ ଶୁଣିବା। ଦେଖ ଏଇ ପ୍ରଥମ ଚିତ୍ରରେ କେତୋଟି ପକ୍ଷୀ ଅଛନ୍ତି? ପ୍ରଥମ ଚିତ୍ରରେ କେତୋଟି ପକ୍ଷୀ ଅଛନ୍ତି? ଦୁଇଟି। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। କେତୋଟି ଚଢ଼େଇ ରହୁଥିଲେ? ଦୁଇଟି ଚଢ଼େଇ ରହୁଥିଲେ। ଦୁଇଟି ଚଢ଼େଇ କେଉଁଠି ରହୁଥିଲେ? ଗଛରେ। କେଉଁଠି ରହୁଥିଲେ? ଦେଖ ଆମ କାନ୍ଥରେ ବି ଚିତ୍ର ହେଇଛି। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ହେଲା ଅଛନ୍ତି ନା ଦୁଇଟି ଚଢ଼େଇ? ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। ଚିତ୍ରରେ କେତୋଟି ପକ୍ଷୀ ଅଛନ୍ତି? ଦୁଇଟି। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ଦେଖ କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ଏଇଠି ଗଛ ଉପରେ ବସିଥିଲେ, କଳି ଲାଗିକି ସେମାନେ ଗଛରୁ ଖସିଗଲେ। ସେମାନେ କ'ଣ କଲେ? କଳି କଲେ। କଳି ଲାଗିଲେ। କଳି କରିବାରୁ ଦୁହେଁ ଗଛରୁ ଖସିଗଲେ। ବୁଢ଼ୀଟିଏ ଗଛ ତଳେ ରହୁଥିଲା। ଦେଖ ବୁଢ଼ୀଟିଏ ସେ ଗଛ ତଳେ ରହୁଥିଲା। ବୁଢ଼ୀଟି କେଉଁଠି ରହୁଥିଲା? ଗଛ ତଳେ ରହୁଥିଲା। ଗଛ ତଳେ କିଏ ରହୁଥିଲା? ବୁଢ଼ୀଟିଏ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ସେ କ'ଣ ସାରିଥିଲା? ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢି ସେ ଗୋଟିଏ ଜାଗାରେ ରଖିଥିଲା। ସେ ଚୁଲିରୁ କ'ଣ କାଢିଥିଲା? ଅଙ୍ଗାର କାଢି। ଚୁଲିରୁ ଅଙ୍ଗାର କାଢି ସେ ଗୋଟିଏ ଜାଗାରେ ରଖିଥିଲା। ପାଉଁଶ ବାହାରୁଛି ଚୁଲିରୁ। ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା। କୁହ ଗଛ ତଳେ କିଏ ରହୁଥିଲା କହିଲ? ଗଛ ତଳେ କିଏ ରହୁଥିଲା? କିଏ ରହୁଥିଲା? ବୁଢ଼ୀ। ବହୁତ ବଢିଆ। ତ ବୁଢ଼ୀର ରୋଷେଇ ସରିଯାଇଥିଲା। ସେ ଚୁଲିରୁ ଅଙ୍ଗାର କାଢି ଗୋଟିଏ ଜାଗାରେ ରଖିଥିଲା। ପାଉଁଶ ତକ ଆଉ ଗୋଟିଏ ଜାଗାରେ ରଖିଥିଲା। ଦେଖ ଗଛରୁ କାଢି ସମସ୍ତେ ଦେଖ ଏଇ ଗପ ବହିକୁ ଦେଖିଲା। ଗପ ବହିକୁ ସମସ୍ତେ ଦେଖ। ସେ ଗଛରୁ ଖସି ଗୋଟିଏ ଚଢ଼େଇ ଦେଖ ଅଙ୍ଗାର ଉପରେ ପଡ଼ିଲା। ସମସ୍ତେ କାନ୍ଥକୁ ଦେଖ।